ଆଜି ଶୁଣିବା ଭଞ୍ଜକିଶୋର ପଟ୍ଟନାୟକଙ୍କର ଏକାଙ୍କିକା କୋଣାର୍କ। ଶ୍ରୋତାବନ୍ଧୁ, ଏକାଙ୍କିକା ଆମେ ପରୀକ୍ଷାମୂଳକ ଭାବେ ଶ୍ରୁତି ସାହିତ୍ୟରେ ଆପଣମାନଙ୍କ ଆଗରେ ପରଷି ଦେଇଥିଲୁ। ଏହାକୁ ଆପଣମାନେ ବହୁତ ପସନ୍ଦ କରିଛନ୍ତି, ସେଥିପାଇଁ ଆମେ ଏକାଧିକ ଏକାଙ୍କିକା ଆପଣମାନଙ୍କ ଆଗରେ ପରଷିବାକୁ ଇଚ୍ଛା ପ୍ରକଟ କରିଛୁ। ସେହି କ୍ରମରେ ଆଜି ଶୁଣିବା ଭଞ୍ଜକିଶୋର ପଟ୍ଟନାୟକଙ୍କର ଏକାଙ୍କିକା କୋଣାର୍କ। ଭଞ୍ଜକିଶୋର ପଟ୍ଟନାୟକ ସ୍ୱାଧୀନତା ପରବର୍ତ୍ତୀ କାଳରେ ଓଡ଼ିଆ ନାଟକ ଓ ଏକାଙ୍କିକା ସ୍ରଷ୍ଟାଙ୍କ ମଧ୍ୟରେ ଏକ ସୁପ୍ରସିଦ୍ଧ ନାମ। ସେ କଟକ ଜିଲ୍ଲାର ସାଲେପୁର ନିକଟବର୍ତ୍ତୀ ଛଣିପୁର ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। କିରାଣୀ ବୃତ୍ତି କରିଥିବା ଭଞ୍ଜକିଶୋର ପ୍ରବୃତ୍ତିରେ ଥିବେ ନାଟ୍ୟ ରଚୟିତା। ତାଙ୍କ ରଚିତ ନାଟକଗୁଡ଼ିକ ମଧ୍ୟରେ ଝଡ଼ରାତି, ପ୍ରେମ ପୁଷ୍ପ, ପରିଣୀତି, ଦେବୀ, ମାଣିକ ଯୋଡ଼ି, ଜୟମାଲ୍ୟ, ଅଗ୍ନି ପରୀକ୍ଷା, ସାଆନ୍ତ ଘର, ଏ ଯୁଗର ଝିଅ, କାଶ୍ମୀର ବେଗମ, ଗୁଲନାର ଇତ୍ୟାଦି ଉଲ୍ଲେଖଯୋଗ୍ୟ। ସେ ରଚନା କରିଛନ୍ତି ଅନେକ ଏକାଙ୍କିକା, ଯେମିତିକି ବାଣହରଣ, ଅଗ୍ନି ପତଙ୍ଗ, କୋଣାର୍କ, ଘରଣୀ, ମାଇଲଖୁଣ୍ଟ, ବାଜି ରାଉତ ଇତ୍ୟାଦି। ଓଡ଼ିଶା ସାହିତ୍ୟ ଏକାଡେମୀ ଓ ଓଡ଼ିଶା ସଙ୍ଗୀତ ଏକାଡେମୀ ଦ୍ୱାରା ନାଟକ ରଚନା ପାଇଁ ସେ ପୁରସ୍କୃତ ହୋଇଛନ୍ତି। କୋଣାର୍କ ଏକାଙ୍କିକାରେ କୋଣାର୍କ ମନ୍ଦିରର ଦଧିନଉତି ବସିବା ପ୍ରସଙ୍ଗଟି ସ୍ଥାନ ପାଇଛି। ଜାତି ପାଇଁ ବାଳକ ଧର୍ମାର ଆତ୍ମୋତ୍ସର୍ଗ, ମାଆଠାରୁ ପୁଅର ବିଦାୟଜନିତ କାରୁଣ୍ୟ ଓ ଶିଳ୍ପୀର କଳାକୁଶଳତା ପ୍ରଭୃତି ଚିତ୍ରିତ ହୋଇଛି। ଆସନ୍ତୁ ଶୁଣିବା ଏକାଙ୍କିକା କୋଣାର୍କ। ପ୍ରଥମ ଦୃଶ୍ୟ, ଚନ୍ଦ୍ରଭାଗା ତୀର, ସୂର୍ଯ୍ୟୋଦୟ। ସୂର୍ଯ୍ୟଙ୍କୁ ନମସ୍କାର କଲେ ନରସିଂହ ଦେବ, ପାଖରେ ଛିଡ଼ା ହୋଇଥାନ୍ତି ଶିବେଇ ସାନ୍ତରା ଓ ରକ୍ଷୀ ପ୍ରଭୃତି। ନରସିଂହ, ଦେଖିଲ ତୁମେ ଦେଖିଲ ଶିବେଇ? ଶିବେଇ, ଦେଖିଲି ଶ୍ୟାମୁ, ଅପୂର୍ବ। ନରସିଂହ, ବାସ୍ତବିକ ଅପୂର୍ବ, ଅପୂର୍ବ ଏ ଦୃଶ୍ୟ। ସୂର୍ଯ୍ୟଦେବ ଯେପରି ସମୁଦ୍ର ବକ୍ଷରୁ ଲମ୍ଫ ପ୍ରଦାନ କରି ଆକାଶରେ ଉଦିତ ହୋଇଛନ୍ତି, ଏ ଦୃଶ୍ୟ ବୋଧହୁଏ ମୋ ଜୀବନରେ ଅପାସରା ହୋଇ ରହିଯିବ। ଶିବେଇ, ଛାମୁ ସୌନ୍ଦର୍ଯ୍ୟର ପୂଜାରୀ। ନରସିଂହ, ଶୁଣ ଶିବେଇ, ଆଜିର ଏ ସୁପ୍ରଭାବତରେ ମାଙ୍କର ଶେଷ ଇଚ୍ଛା ମୋର ମନେ ପଡ଼ୁଛି। ହଁ ଶିବେଇ, ଛାୟା ମହାଦେବୀଙ୍କର ଶେଷ ଅନୁରୋଧ ଥିଲା ଏଇ ଚନ୍ଦ୍ରଭାଗାରେ ମୁଁ ଯେପରି ଏକ ସୂର୍ଯ୍ୟ ମନ୍ଦିର ପ୍ରତିଷ୍ଠା କରେ। ଶିବେଇ, ଏ ତ ଅତି ମହତ୍ ଇଚ୍ଛା ଛାମୁ। ନରସିଂହ, ତା ଛଡ଼ା ଉତ୍କଳର ବହୁ ମନ୍ଦିର ପ୍ରତିଷ୍ଠା ହୋଇଛି, କିନ୍ତୁ ସୂର୍ଯ୍ୟ ଦେବତାଙ୍କ ଉପାସନା ପାଇଁ ଗୋଟିଏ ସୁଦ୍ଧା ମନ୍ଦିର ହୋଇନାହିଁ। ଶିବେଇ, ସତ୍ୟ ଛାମୁ। ନରସିଂହ, ଜାଣ ଶିବେଇ, ସୂର୍ଯ୍ୟଙ୍କୁ ପୂଜା କରି ସାମ୍ବ ଦୂରାରୋଗ୍ୟ କୁଷ୍ଠବ୍ୟାଧିରୁ ମୁକ୍ତ ହୋଇଥିଲେ। ସୂର୍ଯ୍ୟଦେବ ହିଁ ସ୍ୱୟଂ ନାରାୟଣ, ଆକାଶକୁ ଚାହେଁ। ଏହି ପୁଣ୍ୟ ପ୍ରଭାତରେ ପବିତ୍ର ସୂର୍ଯ୍ୟବଂଶର ଦାୟାଦ ମୁଁ ତାଙ୍କୁ ହିଁ ସାକ୍ଷୀ ରଖି ପ୍ରତିଜ୍ଞା କରୁଛି, ମନ୍ଦିର ଏଇଠି ତୋଳା ହେବ, ଆଉ ସେ ମନ୍ଦିର ହେବ କାରୁକାର୍ଯ୍ୟରେ ଉତ୍କଳର ସର୍ବଶ୍ରେଷ୍ଠ କୀର୍ତ୍ତି। ଶିବେଇ, ସମ୍ରାଟ ପରମ ଧାର୍ମିକ, ମହାନୁଭବ, ସମ୍ରାଟଙ୍କର ଜୟ ହେଉ। ନରସିଂହ, ଶିବେଇ, ତୁମେ ମୋର ଅତି ବିଶ୍ୱାସୀ, ଆଜି ତୁମରି ହସ୍ତରେ ବିରାଟ ଦାୟିତ୍ୱ ମୁଁ ଅର୍ପଣ କରୁଛି। ସମୁଦ୍ରର ଛାତି ଉପରେ ଏହି ପଦ୍ମତୋଳା ଗଣ୍ଡ ଉପରେ ହିଁ ମନ୍ଦିର ତୋଳା ହେବ, କାରିଗରୀ କୌଶଳରେ, ରୂପର ଗରିମାରେ ଏହି ମନ୍ଦିର ହେବ ବିଶ୍ୱରେ ଅଦ୍ୱିତୀୟ। ଶିବେଇ, ତାହା ହିଁ ହେବ ସମ୍ରାଟ, ଛାମୁଙ୍କର ଆଦେଶ ଅବଶ୍ୟ ପାଳିତ ହେବ। ଏ ନଗଣ୍ୟ ପ୍ରଜା ଶିବେଇ ସାନ୍ତରା ଉପରେ ଅତୁଟ ବିଶ୍ୱାସ ରଖି ମଣିମା ତାର ଜୀବନକୁ ଧନ୍ୟ କରିଛନ୍ତି। ନରସିଂହ, ଆସ ଶିବେଇ, ଅନ୍ୟ ସମୟରେ ଆଲୋଚନା କରାଯିବ, ବର୍ତ୍ତମାନ ବିଳମ୍ବ ହେଉଛି। ଶିବେଇ ମୁଣ୍ଡ ନୋଇଲେ ସମସ୍ତଙ୍କର ପ୍ରସ୍ଥାନ। ଦ୍ୱିତୀୟ ଦୃଶ୍ୟ, ବିଶୁ ମହାରଣାଙ୍କ ଘର, କାନ୍ଦି କାନ୍ଦି ପ୍ରବେଶ କଲା ଧର୍ମା। ଧର୍ମା, ମା ମା, ଧର୍ମା ଆସି ପୁଅର ବିରସ ବଦନକୁ ଦେଖି, ଧର୍ମା ମା, ତୋର କ'ଣ ହେଲା ରେ ପୁଅ, କାହିଁକି କାନ୍ଦୁଛୁ ବାପ? ଧର୍ମା, ମା, ଗୋଟେ କଥା ପଚାରିବି, ମୋତେ ସତ କହିବୁ? ଧର୍ମା ମା, ଭଲ ବାୟାଟାଏ, ହଉ କହିବି, କହ। ଧର୍ମା ମୁଣ୍ଡ ହଲାଇ, ସେ କଥା ହେବନି, ତୁ ମୋ ଦିହ ଛୁଇଁ କହ, ସତ କହିବୁ, ମିଛ କହିବୁନି। ଧର୍ମା ମା, କ'ଣ କହିଲୁ ରେ ଧର୍ମା, ମୁଁ ତୋ ଦିହ ଛୁଇଁବି? ମୋ ଏକୋଇର ବଡ଼ା ବିଶିକେଶନ, ଲକ୍ଷେ ଦିଅଁ ପୁଜି ମୁଁ ତତେ ପାଇଛି, ମା ହେଇ ଫେର୍ ମୁଁ ତୋ ଦିହ ଛୁଇଁବି? ବାପରେ, ମୁଁ ପଛେ ମରିଯାଏ, ଜି ବଞ୍ଚି ତୁ ଯୁଗ ରାଇଜ ରଖ, ତୋ ବାପର ନାଁ ରଖ। ଧର୍ମା ଗଦଗଦ ହୋଇ, ବାପର ନାଁ ରଖ, କିଏ କିଏ ମୋ ବାପା, କାହାନ୍ତି ସେ? ମୋ ହେତୁ ପାଇଲା ଦିନୁ ତୁ ଖାଲି ଇଆଡ଼ୁ ସିଆଡ଼ୁ କହି ଭଣ୍ଡେଇ ଦେଉଛୁ,
ହେଲେ ଆଜି ଛାଡ଼ିବେନି, କହ ମା। ଧର୍ମା ମା ପୁଅର ମନ କଷ୍ଟ ଜାଣି, ମୋ ମୁଣ୍ଡ ଖାଇବୁ ଧର୍ମା, କ'ଣ ହେଇଛି କହିଲୁ ତୋ ମୁଣ୍ଡରେ ଏସବୁ କଥା। ଧର୍ମା ମା ଆଖିରେ ଲୁହର ଧାର। ଧର୍ମା ମା ଛି ବାପ, କହିଲେ ସିନା ଜାଣିବି। ଧର୍ମା ସତ କହ ମା, ମୋ ବାପା କାହାନ୍ତି। ଧର୍ମା ମା ବାପା, ବାପା ଅଛନ୍ତି, ଶୁଣ ଆଜି ତତେ ସବୁ କଥା କହିବି, ନହେଲେ ତୋର ଟିକି ମନରୁ ଦୁଃଖ ଦୂର ହେବ କେମିତି। ଦୀର୍ଘଶ୍ୱାସ ଛାଡ଼ି, ବାର ବର୍ଷ ହୋଇଗଲା, ତୁ ଜନ୍ମ ହୋଇନଥାଉ, ମଣିମାଙ୍କ ଡାକରା ପାଇ ସେ କୁଆଡ଼େ ଯାଇଛନ୍ତି କ'ଣ କରୁଛନ୍ତି ମୁଁ ଜାଣିନି ରେ ବାପ। ହେଲେ ଆପଣ ଆଖିରୁ ଲୁହ ପୋଛି, ହେଲେ ମୋ ମନ କହୁଛି ଯେଉଁଠି ଥାଆନ୍ତୁ ପଛକେ ସେ ଭଲରେ ଅଛନ୍ତି, ଜିଇଁ କରି ଅଛନ୍ତି, ଠାକୁର ଦୟା କଲେ ନିଶ୍ଚୟ ଘରକୁ ଫେରିବେ। ଧର୍ମା ଆଚ୍ଛା ମା, ବାପା କ'ଣ ବଡ଼ କାରିଗର। ଧର୍ମା ମା ବଡ଼ କ'ଣ ରେ ପୁଅ, ବହୁତ ବଡ଼, ତୋ ବାପାଙ୍କ ଠାରୁ ବଳି ବଡ଼ କାରିଗର ଏ ମୁଲକରେ ଆଉ କେହି ନାହାନ୍ତି। ଧର୍ମା ଖୁସିରେ, ଠାକୁର କରନ୍ତୁ ମୋ ବାପା ଭଲରେ ଘରକୁ ଫେରନ୍ତୁ। ବାହାରୁ ଜଣେ ଆଗନ୍ତୁକଙ୍କ ପାଟି ଶୁଭିଲା, ଆଗନ୍ତୁକ ଘରେ କିଏ ଅଛ ଟିକେ ଶୁଣିବ। ଧର୍ମା ମା କିଏ ଡାକୁଛ। ଧର୍ମା ମୁଁ ଦେଖି ଆସେ। ଧର୍ମା ମା ଇଏ କ'ଣ, ମୋର ଡାହାଣ ଆଖି ଏମିତି ନାଚି ଉଠୁଛି କାହିଁକି। ଧର୍ମା ଆଗନ୍ତୁକକୁ ଡାକିଆଣି, ଆସ ମଉସା, ଇଏ ମୋ ମା, କ'ଣ ବାତିନି ଆଣିଛ ପରା, ତାକୁଇ କୁହ। ଧର୍ମା ମା କିଏ ତୁମେ ବାବା, କାହାକୁ ଖୋଜୁଛ। ଆଗନ୍ତୁକ ମା ତୁମେ ବିଶୁ ମହାରଣାଙ୍କ ଗୃହିଣୀ ତ। ଧର୍ମା ମା ହଁ ବାବା, କହ ସେଇଠି ବସ। ଆଗନ୍ତୁକ ଓହୋ, ଥକା ହୋଇ ପଚାରି ପଚାରି ବହୁତ କଷ୍ଟରେ ତୁମ ଘରକୁ ଆସିଛି ମା। ଧର୍ମା ମା ତମେ ଠିକ୍ ଜାଗାରେ ପହଞ୍ଚିଛ ବାବା, ଏବେ କ'ଣ କହିବାର ଅଛି କୁହ। ଆଗନ୍ତୁକ କହିବି ଯେ, ଟିକେ ଚାରିଆଡ଼କୁ ଚାହେଁ, ହେଲେ କଥାଟା କାନକୁ ଦୁଇ କାନ ହୋଇ ପ୍ରଘଟ ହୋଇଯାଏ ଯଦି। ଏ ରାଜା ଘର କଥା ମା, ମୋ ମୁଣ୍ଡ ରହିବନି। ଧର୍ମା ମା ମୋତେ ଯେତେବେଳେ ମା ବୋଲି ଡାକିଛ ମନରେ ଭୟ ନ ରଖି କୁହ। ଆଗନ୍ତୁକ କଥା କ'ଣ କି ମା, ଚନ୍ଦ୍ରଭାଗାଟି ମହାରାଜା ଦେଉଳ ତୋଳଉଛନ୍ତି, ବାର ବର୍ଷ ହୋଇଗଲା, ବାରଶ ବଢ଼େଇ ଦିନ ନାହିଁ ରାତି ନାହିଁ କାମରେ ଲାଗିଛନ୍ତି। ହେଲେ ପୁଣି ସବୁଆଡ଼କୁ ଚାହେଁ। ଧର୍ମା ମା ହେଲେ ଡର ନା କୁହ, ତୁମ କଥା ଶୁଣିଥିଲେ ଶୁଣିଲା ବେଳ ଠାରୁ ମୋ ଛାତି ଭିତରଟା କେମିତି କ'ଣ ହୋଇଯାଇଛି। ଆଗନ୍ତୁକ କିଛି ନାହିଁ ମା, ଦେଉଳ ତୋଳ ସରିଯାଇଛି। ଧର୍ମା ମା ଶାନ୍ତିରେ ନିଶ୍ୱାସ ମାରିଲେ, ହେଲେ ଦଧି ନଉତି ବସିନି। ହଁ ମା ଅସଲ ମୁଣ୍ଡି ମରିପାରୁନି। ଧର୍ମା ମା ମରିପାରୁନି। ଆଗନ୍ତୁକ ନା, ବିଶୁ ମହାରଣା ଭଳି କାରିଗର ଥକି ପଡ଼ିଲାଣି, ତାର ବଳ କଳ କୌଶଳ ସବୁ ହାର ମାନିଛି। ଧର୍ମା ଆଶ୍ଚର୍ଯ୍ୟରେ କ'ଣ କହିଲ ମଉସା, ବାପା ହାରିଗଲେ। ଆଗନ୍ତୁକ ତା ଛଡ଼ା ଉପାୟ କ'ଣ, ସବୁ କାମ ସରିଲା, ହେଲେ ଦେଉଳର ଅସଲ ଚୁଳି ମରା ହୋଇପାରୁନି, କ'ଣ ଯେ ହେଲା ସେଇ ଚକାଡ଼ଳାଙ୍କୁ ଜଣା, ମଣିଷର ବିଦ୍ୟା ବୁଦ୍ଧି ସବୁ ବିଫଳ ହୋଇଛି। ଧର୍ମା ମା ବଡ଼ ଆଶ୍ଚର୍ଯ୍ୟ କଥା କହୁଛ ବାବା। ଧର୍ମା ମୂଳଦୁଆରେ କେଉଁଠି କ'ଣ ଦୋଷ ରହିଯାଇଛି ବୋଲି ଭାର ସମାନ ରହୁନି। ଆଗନ୍ତୁକ ଚମକି ପଡ଼ି, ଆରେ ବା ଏଡ଼େ ବକଟେ ପିଲା, ଏତେ ଅନୁମାନ, ଇଏ ବିଶୁ ମହାରଣାଙ୍କ ପୁଅ ନା। ଧର୍ମା ମା ହଁ ବାବା, ସେଇ ଗୋଟିକ ତ ଠାକୁର ଆମକୁ ଦେଇଛନ୍ତି। ଆଗନ୍ତୁକ ଖୁବ୍ ଭଲ ହୋଇଛି, କୂଳ ରହିଲେ ସିନା ସବୁ କଥା। ଧର୍ମା ମା ଏମିତି କ'ଣ କହୁଛ ବାବା। ଆଗନ୍ତୁକ ଏ ପୁଅ ତୋ ନାଁ କ'ଣଟି। ଧର୍ମା ଧର୍ମପଦ, ମୋତେ ସମସ୍ତେ ଧର୍ମା ବୋଲି ଡାକନ୍ତି। ଆଗନ୍ତୁକ ଖୁସି ହେଇ, ହଉ ହଉ ବାପ ଧର୍ମ ମୋ ଧନ, ଯାହା ଶୁଣୁଛୁ କାହାରି ଆଗରେ ଏ କଥା ଫିଟେଇବୁ ନାହିଁ, ନାହିଁ ତ ଏ ବାରଶ ବଢ଼େଇଙ୍କ ସାଙ୍ଗରେ ମୋ ମୁଣ୍ଡ ବି କଟିଯିବ। ଧର୍ମା ମା କ'ଣ ହେଲା, ବାରଶ ବଢ଼େଇଙ୍କ ମୁଣ୍ଡ କାଟ ହେବ। ଆଗନ୍ତୁକ ଧୀର ସ୍ୱରରେ, ମହାରାଜା ଯେଉଁଦିନକୁ କଣ୍ଟ ଦେଇଛନ୍ତି ସେଇଦିନ ସୁଦ୍ଧା ଦେଉଳର ଚୁଳି ନ ମାରିପାରିଲେ ସବୁ ବଢ଼େଇଙ୍କର ମୁଣ୍ଡ କାଟ ହେବ। ସବୁ ଜାଣୁଛ ମା, ମହାରାଜାଙ୍କ ଆଦେଶ କେହି କ'ଣ ଅମାନ୍ୟ କରିପାରିବ। ଧର୍ମା ମା ଭୟରେ ପ୍ରାଣ ଥରି ଉଠିଲା, ହେ ପ୍ରଭୁ ଶେଷରେ ପୋଡ଼ା ଭାଗ୍ୟରେ ଏଇଆ ଥିଲା, ବାର ବର୍ଷ କାଳ ଆମ ମା ପୁଅ ଦିଏଟାଙ୍କୁ ନେଇ ଆଶ୍ରି କରି ଯିଏ ଘର ମୁହଁ ଥରେ ବି ଚାହିଁନାହାନ୍ତି ସିଆଡ଼େ ତାଙ୍କର ମୁଣ୍ଡ କାଟ ହେବ, ଆଉ ଆମର ଦେଖା ବି ହେବ ନାହିଁ। ଆଗନ୍ତୁକ ହଁ ମା, ମୁଁ ବାହୁଡ଼ି ଯାଉଛି, ଯିବା ଆଗରୁ ଖାଲି ଏତିକି କହିଯାଉଛି, ତୁମ କୂଳରେ ଯଦି ଆଉ କେହି ଭଲ କାରିଗର ଥାଏ ତାକୁ ଚନ୍ଦ୍ରଭାଗାଟିକୁ ପଠେଇବ, କାଳେ ଚକାଡ଼ଳାଙ୍କର ଅନୁଗ୍ରହ ଥିବ। ଚକାଡ଼ଳା ହେ
ସବୁ ତୁମର ଇଚ୍ଛା। ଯାଉଛି ବାପ ଥା ଧୀରେ ପ୍ରସ୍ଥାନ। ଧର୍ମା ମା ଧର୍ମାକୁ କୋଳକୁ ଆଣି କାନ୍ଦି କାନ୍ଦି, ବାବୁରେ ମୋତେ କିଛି ବାଟ ଦେଖାଯାଉନି, କାହାକୁ ପଚାରିବି, କାହାକୁ ପଠେଇବି, ମୋତେ ତ ଚାରିଆଡ଼ ଅନ୍ଧାର ଦିଶୁଛି। ତାଙ୍କ ପରା ମଣିଷ ଯେଉଁଠି ହାରିଗଲେ କି ଆଉ ଅଛି ସେ ଦେଉଳର ମୁଣ୍ଡି ମାରିବ। ଧର୍ମା କାହିଁକି, ମୁଁ ପରା ଅଛି, ତୁ ଭାବନା କରନି ମା, ବାପର ପୁଅ ମୁଁ, ଦେଉଳ ମୁଣ୍ଡି ମୁଁ ମାରିଦେବି। ଧର୍ମା ମା ଆଶ୍ଚର୍ଯ୍ୟ ହୋଇ, ତୁ? ଧର୍ମା ହଁ ମା, ବିଶୁ ମହାରଣାର ପୁଅ ମୁଁ, କେବେ ହେଲେ ହାରିବିନି, ବଡ଼ ଠାକୁରେ ତାର ସାହା ହେବେ। ଧର୍ମା ମା ଧର୍ମା କ'ଣ କହୁଛୁ ତୁ, ଛୁଆଟାଏ ହାତରେ ଖାଇ ଶିଖିନୁ ଯେ ଗଣ୍ଡାଏ ଖୁଆଇ ଦେଲେ ଯାଇ ଖାଉଛୁ। ଧର୍ମା ଶୁଣିନୁ ମା, ଟିକି ଛୁଆ ଅଭିମନ୍ୟୁ କି ବୀରପଣିଆ ଦେଖେଇଲା, ଧ୍ରୁବ ପ୍ରହଲ୍ଲାଦ ଟିକି ଟିକି ପିଲା ହୋଇ। ଧର୍ମା ମା ନା ନା, ମୁଁ ଆଖି ଆଗରୁ ତତେ ମୁଁ କୁଆଡ଼େ ଛାଡ଼ିବିନି ରେ ବାପ, ତୋ ବାପା ଗଲେ ତୁ ଯିବୁ, କାହା ମୁହଁ ଚାହିଁ ମୁଁ ଆଉ ଏଠି ପଡ଼ି ରହିବି। ଧର୍ମା ମୁଁ ନଗଲେ ବାରଶ ବଢ଼େଇଙ୍କ ଜୀବନ କେମିତି ରହିବ ମା, ହାଣ ମୁହଁରୁ ବାପାଙ୍କୁ ବଞ୍ଚେଇବା କ'ଣ ମୋ କାମ ନୁହେଁ ମା? ଧର୍ମା ମା ମୋ ମନ ଜମା ବୁଝୁନି ରେ ବାପ, ନାଇଁ ନାଇଁ, ଯିବୁ ଯଦି ମୋତେ ତୋ ସାଙ୍ଗରେ ନେ। ଧର୍ମା ନାଇଁ ମା, ସେମିତି କହନା, ମୁଁ କାଲି ସକାଳେ ବାହାରିଯିବି, ତୁ ମୋତେ ଖାଲି କଲ୍ୟାଣ କର, ମୋ ବାପାଙ୍କୁ ମୁଁ ଫେରାଇ ଆଣିବି। ଧର୍ମା ମା ବାପାରେ ତୋତେ ଆଉ କ'ଣ ମୁଁ କହିବି, ମୋ ଛାତି ଫାଟିଯାଉଛି। ଧର୍ମା ଦମ୍ଭ ଧର୍ମା, ସବୁ ଠିକ୍ ହୋଇଯିବ, ଟିକେ ରହି। ଆଚ୍ଛା ମା, ବାପା ତ ମୋତେ ଦେଖିନାହାନ୍ତି, ଚିହ୍ନା ଦେଲେ ସେ ଯଦି? ଧର୍ମା ମା ଚିହ୍ନିବେନି, ନିଶ୍ଚୟ ଚିହ୍ନିବେ, ରକ୍ତ କ'ଣ ରକ୍ତକୁ ଟାଣିବନି, ହଉ ତୁ ଯା, କାଲି ସକାଳୁ ମଙ୍ଗଳା ମାଆଙ୍କୁ ସୁମରଣା କରି ଅନୁକୂଳ କରି ଯିବୁ। ତୋ ହାତରେ ମୁଁ ଆମ ବାଡ଼ିର କୋଳି ଆଉ ଏ ମୁଦି ପଠେଇବି, ଦେଖିଲେ ସେ ଠିକ୍ ଚିହ୍ନିବେ। ଧର୍ମା ହଉ ତୁ ଚାଲ, ମୋତେ ଆଗ ଗଣ୍ଡାଏ ଖାଇବାକୁ ଦେବୁ। ଶ୍ରୋତା ବନ୍ଧୁ, ଏଇଠି ରଖୁଛୁ ଏକାଙ୍କିକା କୋଣାର୍କର ପ୍ରଥମ ଭାଗ। ଏହାର ଦ୍ୱିତୀୟ ଭାଗ ଆପଣମାନେ ପରବର୍ତ୍ତୀ ଭିଡ଼ିଓରେ ଶୁଣିପାରିବେ। ରହିଲୁ, ନମସ୍କାର।